ମାଲିକ ଆଜି ଭେଟ ହେଇଗଲା ସେ ବୁଲୁ ବାଳକାଟା ସାଙ୍ଗରେ ତ ଆସନ୍ତୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ। ମୁଁ ବୁଲୁ ବାଳକାଟି। ମାଲିକ ସକାଳୁ ସକାଳୁ ଗାଧେଇ ପଡ଼ି ବୋଉ ମୋତେ କହିଲା ଯାଅ ଆଣବସା ପାଇଁ କାଲି କଦଳୀ ଟିକେ ଧରିକି ଆସିବୁ। କଦଳୀ ଆଣିବାକୁ ଗଲାବେଳକୁ ଭାଇ କଦଳୀ ରେଟ୍ ଶୁଣିକି ମୁଁ କହିଲି ଥାଉ ଭାଇ ମୋତେ ଲୁହା ଦେଖିଲେ ତ ଲୁହା ନେଇକି ପଳେଇକି ପୂଜା କରିଦେବୁ। ତ କଦଳୀ ନେଇକି ଆସିଲା ବେଳକୁ ଦେଖିଲି ବୁଲୁ ବାଳକାଟି ସାଙ୍ଗରେ। ମୁଁ ବୁଲୁ ବାଳକାଟି। ତ ଭାଇ ମାନେ ଭାଇ ଆମର ବ୍ଲଗର ମୁଁ ବି ବ୍ଲଗର ଭାଇକୁ ଟିକେ ସପୋର୍ଟ କର ଲାଇକ୍ କର ସେୟାର କର ଖାଲି ଘାଣ୍ଟିବୁ ଆମେ ଖାଲି ଦି ଜଣ। ଭାଇ ଘରକୁ ଆସିଲା ବେଳେ ଗୋଟେ ଛୋଟ ପିଲାଙ୍କର ଖେଳ ଦେଖି ମୋର ପିଲାଦିନ କଥା ମନେ ପଡ଼ିଗଲା ତ ରହିଗଲି। ଆରେ କଣ ଚାଲିଛି ଏଗୁଡ଼ା? ଲଡୁ ଆମକୁ ଦଉନା ଖାଇବା ପାଇଁ ହେଲାନି ଏତେ ସବୁ କଣ ରୋଷେଇବାସ କଲାଣି ଚୁଲି ଫୁଲି ଜଳୁନି କଣ ତମେ ରୋଷେଇ କରୁଛ? ଏଠି ସେ ଲଡୁ ତିଆରି କଲାଣି ଦେ ଲଡୁ ଗୋଟେ ଦିଅ। ପିଲାମାନଙ୍କ ସହ ଟିକେ ମଜାମସ୍ତି କରି ତ ମୁଁ ପଳେଇ ଆସିଲି ଘରକୁ। ଆପଣ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ ନିଶ୍ଚିନ୍ତ ଫଲୋ ଲାଇକ୍ କରିଦେବେ। ଭିଡ଼ିଓଟି ଏତିକି ଏଣ୍ଡ କରୁଛି। ଜୟ ଜଗନ୍ନାଥ।